ଏବେ ନଜର ପକାଇବା ଆଜିର ଇତିହାସ ଉପରେ। ଦେଶର ଅତ୍ୟନ୍ତ ପ୍ରାଚୀନ ଏବଂ ଐତିହାସିକ ଶିବ ମନ୍ଦିର ଗୁଜରାଟର ସୋମନାଥ ମନ୍ଦିର ଅନ୍ୟତମ। 1026 ଆଜିର ଦିନରେ ସୁଲତାନ ମେହମୁଦ ଗଜନି ଠାକୁରଙ୍କ ସମସ୍ତ ସମ୍ପତ୍ତି ଲୁଟ୍ କରିଥିଲେ। ଏଛଡ଼ା ମନ୍ଦିର ଶୋଭା ପାଉଥିବା ଜ୍ୟୋତିର୍ଲିଙ୍ଗକୁ ମଧ୍ୟ ନଷ୍ଟ କରିଥିଲେ। ଦେଶ ତଥା ରାଜ୍ୟର ପ୍ରସିଦ୍ଧ ଓଡ଼ିଶୀ ନୃତ୍ୟଶିଳ୍ପୀ କେଳୁଚରଣ ମହାପାତ୍ର 1926 ମସିହା ଆଜିର ଦିନ ଜନ୍ମଗ୍ରହଣ କରିଥିଲେ। ବିଂଶ ଶତାବ୍ଦୀରେ ଶାସ୍ତ୍ରୀୟ ନୃତ୍ୟର ପୁନରୁଦ୍ଧାର ଓ ଏହାର ଲୋକପ୍ରିୟତା ପଛରେ ସ୍ୱର୍ଗତ ଗୁରୁ କେଳୁଚରଣଙ୍କର ଅବଦାନ ଅବିସ୍ମରଣୀୟ। ବଲିଉଡ଼ର ବିଶିଷ୍ଟ ଚଳଚ୍ଚିତ୍ର ନିର୍ମାତା ନିର୍ଦ୍ଦେଶକ ବିମଲ ରାୟ 1966 ଜାନୁଆରୀ 8 ତାରିଖରେ ପରଲୋକ ହୋଇଥିଲା। ସ୍ୱର୍ଗତ ରାୟଙ୍କ ଜନ୍ମସ୍ଥାନ ଥିଲା ଅବିଭକ୍ତ ଭାରତ ପୂର୍ବବଙ୍ଗ ଅଧୀନ ଢାକାର ସୁଆପୁରଗା। ଶ୍ରେଷ୍ଠ ଫିଲ୍ମ ନିର୍ଦ୍ଦେଶକ ରୂପେ 7 ଥର ଫିଲ୍ମଫେୟାର ପୁରସ୍କାର ପାଇଥିଲେ ସ୍ୱର୍ଗତ ବିମଲ ରାୟ।